ନାଇଁ ମୋତେ ଆଜି ଜଣେ ସାଧୁ କହିଛନ୍ତି ରଗାରଗି କରିବନି, ଯାହା କରିଛ ଫେରେ ନର୍ମାଲ ହେଇଯିବ। ନାଇଁ ମୋତେ ଆଜି ଜଣେ ସାଧୁ କହିଛନ୍ତି ରଗାରଗି କରିବନି, ଓହରିବା ପ୍ରଶ୍ନ ନାହିଁ। ନବୀନ ବାବୁ ସେ କହିଛନ୍ତି, ନବୀନ ବାବୁ ଟିକେ ଚେଲେଇକି କହିବ, ନବୀନ ବାବୁ ଟିକେ ନିଜେ ସିରିୟସ୍ଲି ଟେକଅପ୍ କରନ୍ତୁ, ଆପଣ କରିକର୍ମା ଲୋକ, ଆପଣ ଏତେ ଅପଦସ୍ଥ କରନ୍ତୁନି ଭୁବନେଶ୍ୱର ସହରକୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ କାମ ଆରମ୍ଭ ହେବ। ମନ୍ତ୍ରୀ କହିଛନ୍ତି, ମୁଁ ମନ୍ତ୍ରୀ କହିଲି ମୁଖ୍ୟମନ୍ତ୍ରୀ ଆପଣ କଥାବାର୍ତ୍ତା କରନ୍ତୁ, ନହେଲେ ଚିଫ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରନ୍ତୁ। ଚିଫ୍ ସେକ୍ରେଟାରୀ କହୁଛନ୍ତି ଯେଉଁ ଏମ୍ୟୁ ହେଇଥିଲା ଆମେ ଓହରିଯିବୁ, କାହିଁ ଓହରିଯିବ? ଦେଶରେ ଚାରି ଜାଗା ହେଇଥିଲା, ସମସ୍ତଙ୍କର ସରିଲାଣି, ଆମର ଜଲ୍ଦି ସାରିଦିଅ, ଜଲ୍ଦି ଆରମ୍ଭ କର, ତୁରନ୍ତ ସାର। ମନ୍ତ୍ରୀ କହିଛନ୍ତି ଆମେ କରିବୁ। ଦ୍ୱିତୀୟ ମୁଁ କହିଲି ଗୋଟେ ଟ୍ରେନ୍ ଚଲେଇବେ ଭୁବନେଶ୍ୱରରୁ ବମ୍ବେ ଲିଙ୍ଗରାଜ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, ହଁ କରିଛନ୍ତି। ତା ସହିତ ଜଟଣୀର ଡେଭଲପମେଣ୍ଟ, ଜଟଣୀ ଷ୍ଟେସନ୍ ପ୍ଲାଟଫର୍ମ ଡେଭଲପମେଣ୍ଟ କରାଅ, ଷ୍ଟେସନ୍ କରାଅ, ଯେଉଁ ଆମର ଇଲେକ୍ଟ୍ରି ଇଞ୍ଜିନ୍ ଚାଲିଛି, ଇଲେକ୍ଟ୍ରି ଇଞ୍ଜିନ୍ ସେଡ଼୍ ପାଇଁ 50 ଏକର ଜମି ଦିଆଯାଇଛି, ସେଠି ସେଡ଼୍ କର, ଷ୍ଟାଫ୍ କ୍ୱାର୍ଟର୍ କର, ଯେଉଁ ଡାକ୍ତରଖାନା ଅଛି ମଡର୍ଣ୍ଣାଇଜ୍ କର, ସେଠି ସର୍ଜରୀ ମେଡ଼ିସିନ୍ ଡକ୍ଟର ଦିଅ, ଏବଂ ଯେଉଁ ମାର୍କେଟ୍ଟା ଅଛି ତାକୁ ସୁଧାର। ଲାଷ୍ଟ ସବୁଠୁ ହାଏଷ୍ଟ ପେମେଣ୍ଟ କରୁଛି ଇଣ୍ଡିଆରେ ଖୋର୍ଦ୍ଧା ଡିଭିଜନ୍ ଇଲେକ୍ଟ୍ରି, ଏ ଯେଉଁ ଆମ ରେଲୱେର ରାଜସ୍ୱ, ଷ୍ଟାଫ୍ କ୍ୱାର୍ଟର୍କୁ କରିଦିଅ। ମନ୍ତ୍ରୀ ଜବାବ ଦେଇଛନ୍ତି ମୁଁ ନିଶ୍ଚୟ କରିବି, ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଫୁଲ୍ ସମର୍ଥନ କଲେ ଆଉ କହିଲେ ଆମେ ସୁର ଭାଇ ଯାହା କହୁଛନ୍ତି ଜେନୁଇନ୍ କଥା, ଆପଣ କନ୍ସିଡର୍ କରିବେ। ମୁଁ ଅତ୍ୟନ୍ତ ଖୁସି ଦୁଇ ମନ୍ତ୍ରୀ ଉପରେ। ହଁ, ଲାଷ୍ଟ ଜଟଣୀ ଯେଉଁ ଫ୍ଲାଇଓଭର୍ଟା ଚାଲିଛି, ଆମର ଦୁଇପଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରିଗଲାଣି, କେବଳ ଉପରଟା ହେଉଛି ରେଳର, ତାକୁ ମଧ୍ୟ କରିଦେବେ ବୋଲି ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦଳ ଛାଡ଼ିବେନି, ଦଳ ଛାଡ଼ିଲେ ଆମ ଚୁଲି ଜଳିବନି। ବେକାର କଥା, କିଏ ବି ଆଉ, ମୁଁ ବି ଆଉ, ଏ ଯାହା ହେଇଛୁ କଂଗ୍ରେସ ପାଇଁ, ଯାହା ହବୁ କଂଗ୍ରେସ ପାଇଁ, ଯାହା କରିଛ ଫେରେ ନର୍ମାଲ ହେଇଯିବ, ନାଇଁ ନାଇଁ ଯାହା ହେଇଛୁ କଂଗ୍ରେସ ପାଇଁ, ଯାହା ହବୁ କଂଗ୍ରେସ ପାଇଁ। କିଏ ସିଏ ଜାଣିନାହାନ୍ତି, ସିଏ ଜାଣିନାହାନ୍ତି, ସେ କେଉଁଠି ବୋଧେ ରୁମ୍ ଫୁମ୍ ଭିତରେ ଲୁଚିକି ଶୋଉଛନ୍ତି। ଏଇନା ଏଇନା ଚାଲୁନାହାନ୍ତି, ସେଠିକି ଆମେ ଯାଇଥିଲୁ କେଇଜଲ କାମ ସାଥିରେ, ଡାକିଦେଲେ ଯଦି 1000 ଲୋକ ନ ଠିଆ ହେବେ ୱାନ୍ ଆୱାର ଭିତରେ, ରାଜନୀତି କାହିଁ କରୁଛେ ରାଜଧାନୀରେ? ନବୀନ ବାବୁ ଡାକିଦେଲେ 1000 ଠିଆ କରିପାରିବେ? ନା ନା, ରାଗିବା ଉଚିତ ନୁହଁ। ପ୍ରମିଳା ବି ଡାକିଲେ ହେଇପାରିବ? କିଛି ନାହିଁ, କିଛି ନାହିଁ। କଂଗ୍ରେସ ରେଡ଼ି, ସଭାପତି ରେଡ଼ି, ସୋନିଆ ଗାନ୍ଧୀ ରାହୁଲ ଥିଲା, ରାହୁଲ ଗାନ୍ଧୀ ଥିଲା ପର୍ଯ୍ୟନ୍ତ କିଛି ଆମର ଡିଷ୍ଟର୍ବ ନାହିଁ, ଏ ବିଲକୁଲ ଛାଡ଼ିବନି, ଚୁଲି ଜଳିବ ଆମର, ମୁଁ ବି ଛାଡ଼ିଦେବି ଚୁଲି ଜଳି, ଯାହା ହେଇଛୁ ଆମେ କଂଗ୍ରେସ ପାଇଁ, ଆଉ ଛାଡ଼ିଦେବୁ କେମିତି? ନାଇଁ, ସଂସଦକୁ ସିଧା କରିଦେବାକୁ ପଡ଼ିବ, ବଙ୍କାର ତୁମେ ଯାଇପାରିବନି, ତୁମେ ଦଳରେ ଅଛ ମାନେ ଦଳ ଡିସିପ୍ଲିନ୍ ମାନିବାକୁ ପଡ଼ିବ, ତାରା ତୁମେ ବୋହୁ ଆମର ସମସ୍ତେ ଏକ ହିଁ କାମ କରିବାକୁ ପଡ଼ିବ, ତୁମେ ତୁମ ଲାଇନ୍ରେ ସେ ତା ଲାଇନ୍ରେ ତାର ତା ଲାଇନ୍ରେ ସେମିତି ଚଳିବନି, ଏ ଯେ କଂଗ୍ରେସରେ ତାକୁ ଆମେ ଏକାଠି କରିବୁ ଆଉ ବଢ଼ିଆ ହେବ କଂଗ୍ରେସ 2024। ଘୋଡ଼ା ଘୋଡ଼ା କାମ ଆରମ୍ଭ ହେଇଗଲାଣି, ଏ ନବୀନ ବାବୁ, ଓ ନବୀନ ବାବୁ ଧନ୍ୟବାଦ ତୁମକୁ, ଓ କି ସୁନ୍ଦର ଚେହେରା ତୁମର ନବୀନ ବାବୁ।